ଟିଏମ୍ସି ପାଲଟିଛି ଥଇଥାନ କେନ୍ଦ୍ର, ଲାଞ୍ଚ ନେଇ ଦିଆଯାଉଛି ନିଯୁକ୍ତି, କର୍ପୋରେଟରଙ୍କ ଅଜାଣତରେ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା, ପରସେଣ୍ଟ ନେଇ ବଡ଼ବାବୁମାନେ ଧୁଆମୂଳା ହୋଇଯାଉଥିବା ବେଳେ କର୍ପୋରେଟରଙ୍କ ମୁଣ୍ଡରେ ଅଠା। ବିଏମ୍ସି ଅଫିସରେ ଚାଲିଛି ଲାଞ୍ଚ ଦିଆ ନିଯୁକ୍ତି, କର୍ପୋରେଟରଙ୍କ ଅଜ୍ଞାତରେ ନିଯୁକ୍ତି ହୋଇଥିବା ଆସିଲା ସାଂଘାତିକ ଅଭିଯୋଗ। ପୂର୍ବରୁ ବରିଷ୍ଠ ଅଧିକାରୀମାନେ ଖୋଲି ଦେଇ ଯାଇଥିବା ଗଳା ବାଟରେ ଚାଲିଛି ମନ ଇଚ୍ଛା ନିଯୁକ୍ତି। ଠିକା ସଂସ୍ଥା ଜରିଆରେ ଅଧିକାରୀମାନେ ତାଙ୍କର ସ୍ୱାର୍ଥ ସାଧନ କରୁଥିବା ଆସିଛି ଅଭିଯୋଗ। ସେମାନଙ୍କର ସମ୍ପର୍କୀୟ ନିଯୁକ୍ତି ପାଉଥିବା ବେଳେ ଆଉ କେତେକଙ୍କଠାରୁ ମୋଟା ଅଙ୍କର ହାତଗୁଞ୍ଜା ନିଆଯାଇ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ରହିଛି। ଯଦି ବି ଏଇଟା ଯଦି ହେଇଥିବ ତ ଏହାର ବିଏମ୍ସିର କଡ଼ା ବିରୋଧ କରାଯିବ, ବିଏମ୍ସି ହଲ୍ ଆମେ ଚଲେଇଦେବୁନୁ। ଯଦି ଏମିତି ହେଇଥିବ, ଆମର ନଲେଜ୍ ଏସବୁ ଜିନିଷ ନାହିଁ, ଆମକୁ ବି କୌଣସି ଜିନିଷ କର୍ପୋରେସନ୍ ମିଟିଂରେ କିଛି ବି ଏ ବିଷୟରେ ଆମକୁ କୁହାଯାଏ ନାହିଁ, ତ ମୋତେ ଲାଗୁଛି ଏ ଜିନିଷ ହେଇନଥିବ। ଯଦି ଆପଣ କହୁଛନ୍ତି ମୁଁ ବି ଶୁଣୁଛି ହେଇଛି ବୋଲିକି, ତ ମୁଁ ଏ ବିଷୟରେ ଦେଖୁଛି କ'ଣ ପଚାରୁଛି, ବିଏମ୍ସି ଯେଉଁମାନେ ଷ୍ଟାଫ୍ ଅଛନ୍ତି ମୁଁ ପଚାରୁଛି, ଯଦି ଆକ୍ଚୁଆଲି ହେଇଥିବ ତ ମୁଁ ଆପଣଙ୍କୁ କଥା ଦେଉଛି ବିଏମ୍ସି ଚଲେଇଦେବିନି। ବିଏମ୍ସି ପାଖରେ ସଠିକ୍ ତଥ୍ୟ ନାହିଁ ଯେ ଗୋଟେ ପ୍ରତି ୱାର୍ଡ଼ରେ କେତେଟା ରାସ୍ତା ଅଛି, କେତେଟା ନାଳ ଅଛି, କେତେଟା ପୋଲିଆ ଅଛି ଏବଂ କେତେଟା ବିଲ୍ଡିଂ ଅଛି ଯାହାକୁ ମେଣ୍ଟେନ୍ କରିବ ବିଏମ୍ସି। ବିନା ତଥ୍ୟରେ, ବିନା ଆର୍ଥିକ ବ୍ୟବସ୍ଥାରେ ଲୋକ ନିୟୋଜନ କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। ପ୍ରଥମେ ନିଯୁକ୍ତି ଦିଆଯିବା ପରେ ଏହି କେଳେଙ୍କାରୀ ଅଠାକୁ କର୍ପୋରେସନ ବୈଠକରେ କର୍ପୋରେଟରଙ୍କ ମୁଣ୍ଡରେ ପୋଳି ଦିଆଯାଉଛି। କର୍ପୋରେସନ ଅଗୋଚରରେ ଅଧିକାରୀ ନେଇଥିବା ନିଷ୍ପତ୍ତିକୁ ସର୍ବସମ୍ମତିକ୍ରମେ ସ୍ୱୀକୃତ କରାଯାଉଛି। କିଛି ହାତଗଣତି କର୍ପୋରେଟର ଏହାକୁ କର୍ପୋରେସନ ବୈଠକରେ ବିରୋଧ କରୁଥିବା ବେଳେ ନିଜ ସ୍ୱାର୍ଥରେ ବାଧା ହେବା ଭୟରେ ଅନ୍ୟ କେତେକ କର୍ପୋରେଟରମାନେ ଚୁପ୍ ବସୁଛନ୍ତି। ଏହାର ସୁଯୋଗ ନେଇ ଅଧିକାରୀମାନେ ନିଯୁକ୍ତି କରି ଚାଲିଛନ୍ତି। ଟିକା ନିଯୁକ୍ତି ଓଭର ବୋଲି କହୁଛନ୍ତି, ଶେଷ ହେଲା ତ ସେ ଜାଗାରେ ଏଭଳି କାଣ୍ଡ କରିବା ଗୋଟେ ଠିକ୍ ନୁହେଁ। ଏବଂ ଯେଉଁମାନେ ଆସୁଛନ୍ତି ପଇସା ପତ୍ର ଲାଞ୍ଚ ନେଇକି ଆସୁଛନ୍ତି, ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିବେ, ସେମାନଙ୍କ ଭିତରେ ଯେକୌଣସି ଗୋଟେ ସେବା ଦେବା ପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ଲୋଭ ରହିବ, ତାଙ୍କ ପଇସାଟାକୁ ଉଠାଇବେ। ଗୋଟିଏ ପଟେ ରାଜ୍ୟ ସରକାର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ନିଷ୍ପତ୍ତି ନେଉଥିବା ବେଳେ ବିଏମ୍ସିର ଏଭଳି ହାତଗୁଞ୍ଜା ନିଷ୍ପତ୍ତିକୁ ସାଧାରଣରେ ନାପସନ୍ଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।